ହଳଦୀ ହଳଦୀ ବାସୁଛି ରାଜଧାନୀ। ରାଜଧାନୀରେ କେବେ ଦେଖାଯାଉ ନଥିବା ହଳଦୀ ପତ୍ର ସହରର ଗଳିକନ୍ଦିରେ ଆଜି ଦେଖିବାକୁ ମିଳିଥିଲା। ଏହାକୁ କିଣିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗିଥିଲା, କାରଣ ରାତି ପାହିଲେ ପ୍ରଥମାଷ୍ଟମୀ। ପରିବାରର ମଙ୍ଗ ସମ୍ଭାଳିବେ ପଢ଼ୁଆ ସନ୍ତାନ, ଏଥିସହ ପାରମ୍ପରିକ ରୀତିନୀତିକୁ ଆଗେଇ ନେବେ, ସେଥିପାଇଁ ରାଜଧାନୀର ହାଟ ବଜାରରେ ପସରା ମିଳିଛି ହଳଦୀ ପତ୍ର। କିଏ ବିଡ଼ାଏ ହଳଦୀ ପତ୍ର 20 ଟଙ୍କାରେ ବିକୁଛି ତ କିଏ 50 ଟଙ୍କାରେ। ଖାଲି ଏତିକି ନୁହଁ, ବଜାରରେ ନୂଆ ବିରି, ନୂଆ ଚାଉଳ, ମୂଳା ପିଢ଼ାରେ ଦେବା ପାଇଁ ଆଖୁ, ଗେଣ୍ଡୁ ଫୁଲ ଫଳର ପସରା ମିଳିଛି। ପ୍ରଥମାଷ୍ଟମୀରେ ହଳଦୀ ପତ୍ର ଏଣ୍ଡୁରି ପିଠା କରିବା ପରମ୍ପରା ଆଜି ବି ସେମିତି ଅକ୍ଷୁର୍ଣ୍ଣ ରହିଛି। ଆଉ ଏ ପିଠାରେ ହିଁ, ଏ ପତ୍ରରେ ହିଁ ପିଠା ହେଲେ ବହୁତ ହିଁ ଟେଷ୍ଟି ଅଛି। ବର୍ଷ ବର୍ଷ ଯୁଗ ଯୁଗ ଧରି ଏଇଟା ଆମର ପରମ୍ପରା ଓଡ଼ିଆମାନଙ୍କ ରହିଆସିଛି, ସେଥିପାଇଁ ଆମେ ପତ୍ର ନେଉଛୁ ପିଠା କରି। ବିଡ଼ା ତ କହିଲେ 50 ନେଲେ 50 ଲେଖା 100 ଟଙ୍କା, ଏଥିରେ ନିହାତି 10-10-20 ବିଡ଼ା ଏଭବ ଅଛି, ବହୁତ ଭଲ ଅଛି ପତ୍ର। ବିଧିଟା ପ୍ରଥମରୁ ରହିଆସିଛି, ସେଇ ବିଧିଟାକୁ ଆମେ ପାଳନ କରୁଛୁ। ହଳଦୀ ପତ୍ର ପିଠା ନହେଲେ ପରୁଆ ଅଷ୍ଟମୀ ହେଇପାରିବ ନାହିଁ। ଆମେ ଅଲଗା ପତ୍ରରେ କରିପାରିବୁ, କଦଳୀ ପତ୍ର ଅଲଗା ପତ୍ର, କିନ୍ତୁ ସେ ତାର ବିଧି ଅଛି ହଳଦୀ ପତ୍ର, ତେଣୁ ହଳଦୀ ପତ୍ର ଲୋଡ଼ା ହେଉଛି। ଆଉ ଧନୀ ହେଉ ଅଥବା କରିବ, ସଭିଙ୍କ ହାତରେ ଗୋଟିଏ କିମ୍ବା 2ଟା ବିଡ଼ା ହଳଦୀ ପତ୍ର ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ଦେଖିବେନି ବା କିପରି, ପ୍ରଥମାଷ୍ଟମୀରେ ହଳଦୀ ପତ୍ର ଏଣ୍ଡୁରି ପିଠାର ମହକ ଏହି 2ଟା ଦିନକୁ ଅଧିକ ସ୍ୱତନ୍ତ୍ର କରିଦେଇଥାଏ। ଗୋଟିଏ ଦିନ ପାଇଁ ହେଉ ପଛକେ ବ୍ୟସ୍ତ ବହୁଳ ରାଜଧାନୀବାସୀ ତଥା ଆମ ଯୁବପିଢ଼ି ନାମୀ ଦାମୀ ରେଷ୍ଟୁରାଣ୍ଟରେ ପିଜ୍ଜା ବର୍ଗର ଛାଡ଼ି ଆପଣାଇ ନେଇଥାନ୍ତି ହଳଦୀ ପତ୍ର ଏଣ୍ଡୁରି ପିଠାର ସ୍ୱାଦକୁ। ଏହାକୁ ନେଇ ରାଜଧାନୀର ପ୍ରମୁଖ ହାଟ ମଧ୍ୟରୁ ଅନ୍ୟତମ ୟୁନିଟ୍ 1 ମାର୍କେଟରେ ବହୁଳ ମାତ୍ରାରେ ବିକ୍ରି ହେବାରେ ଲାଗିଛି ବିଡ଼ା ବିଡ଼ା ହଳଦୀ ପତ୍ର। ଏଥିସହ ଏଠାରେ ପ୍ରତିବର୍ଷ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ମତରେ ଗାଁରେ ଏସବୁ ମାଗଣାରେ ମିଳିଥାଏ, କିନ୍ତୁ ସହରିଆଙ୍କ ପାଇଁ ଏହା ମହରକ। ଏଣୁ ଅଷ୍ଟମୀ ପୂର୍ବଦିନ ଗାଁରୁ ଏହି ହଳଦୀ ପତ୍ର ଆଣି ବିକ୍ରି କରି ବେଶ 2 ପଇସା ରୋଜଗାର କରିହୁଏ, ଏଥିମଧ୍ୟରୁ ଭଲ ବ୍ୟବସାୟ ମଧ୍ୟ ହୁଏ। ସେହି ଲକ୍ଷ୍ୟରେ ଫୁଲବାଣୀରୁ ଆସିଛି 25,000 ଅଧିକ ହଳଦୀ ପତ୍ର। ଏଇ ବର୍ଷଟା ଶୀଘ୍ର ପଡ଼ିଛି, ଆର ବର୍ଷ କମ୍ ପଡ଼େ ବୋଲି ହଳଦୀ ପତ୍ରଟା ଟିକେ ସର୍ଟ ହୁଏ, ଏ ବର୍ଷ ଶୀଘ୍ର ପଡ଼ିଛି ବୋଲି ପତ୍ରଟା ଟିକେ କଟା ହେଇକି ଅଣା ହେଇଛି ଆଉ। ହଁ, ଫୁଲବାଣୀ ପଟୁ ହିଁ ହଳଦୀ ଚାଷ ହେଉଛି, ସେ ପୁଣି ଅଣାଯାଏ ଆଉ। ବଣ୍ଡଲ 10 ପିସ୍ ରହୁଛି, ସେ 10ଟାକୁ 40 ଟଙ୍କା 50 ଟଙ୍କା ବିକା ହେଉଛି ଆଉ। ରାତି ପାହିଲେ ପ୍ରଥମାଷ୍ଟମୀ, ଏହି ପର୍ବ ମାମୁଁ ଘର ସହିତ ଜଡ଼ିତ। ଘରର ପ୍ରଥମ ସନ୍ତାନକୁ ପଢ଼ୁଆ କରିବା ଲାଗି ମାମୁଁ ନୂଆ ପୋଷାକ, ପିଠା, ବିଭିନ୍ନ ଫଳ ଓ ପୂଜା ସାମଗ୍ରୀ ଭଉଣୀ ଘରକୁ ନେଇଯାଇଥାନ୍ତି। ଏହି ଅବସରରେ ବଡ଼ ସନ୍ତାନମାନଙ୍କୁ ଷଠୀ ଦେବୀଙ୍କ ନିକଟରେ ବନ୍ଦାପଣା ସହ ପୂଜା ମଧ୍ୟ କରାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।